ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧାର ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିରିଧା ପ୍ରସାଦ ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ଦିନ 2ଟା 20 ମିନିଟ୍ ସମୟରେ ଜଣେ ଦୁର୍ବୃତ୍ତ ଏହି ଘରକୁ ଆସେ। ସେ ଜନଗଣନା କରିବା ନାଁରେ ଘର ଭିତରେ ପଶିଯାଏ। ସେହି ସମୟରେ ତାଙ୍କ ଧର୍ମପତ୍ନୀ ଅପର୍ଣ୍ଣା ବିଷୋଇ ସହିତ ତାଙ୍କର ଦୁଇଟି ଶିଶୁ ଉପସ୍ଥିତ ଥିଲେ। ଦୁର୍ବୃତ୍ତ ତାଙ୍କ ଧର୍ମପତ୍ନୀଙ୍କୁ ଆଧାର କାର୍ଡ ମାଗିଥିଲେ। ଠିକ୍ ସେହି ସମୟରେ ଅପର୍ଣ୍ଣା ବିଷୋଇ ଘରକୁ ଆଧାର କାର୍ଡ ଆଣିବାକୁ ଯିବା ସମୟରେ ସେହି ଦୁର୍ବୃତ୍ତ ତାଙ୍କ ଘରକୁ ପଶି ଯାଇଥିଲା ଆଉ ପଛରେ ଯାଇ ଛୁରୀ ଦେଖାଇ ତାଙ୍କ ମୋବାଇଲଟି ନେଇଯିବା ସହ ମଙ୍ଗଳସୂତ୍ର ମଧ୍ୟ ନେଇଯାଇଛି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅନେକ ଧମକ ଦେଇ ସେଠାରୁ ଚାଲିଯାଇଛି। ତ ମହିଳା ଜଣକ ଡରି ଯାଇଛନ୍ତି। କହିଛନ୍ତି, ହୁଏତ ସେ ମୋ ସହିତ କିଛି ଖରାପ କରିଦେଇଥାନ୍ତା, କିନ୍ତୁ ଆଜି ମୁଁ ବଞ୍ଚିଗଲି। ଆଉ ଏଭଳି କହିବା ସହିତ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ତ୍ରୀ। ଆଉ କିଛି ସମୟ ପରେ ରାସୋଳ ଥାନା ଅଧିକାରୀ ବିଶ୍ୱରଞ୍ଜନ ମହାନ୍ତି ଆଉ ତାଙ୍କର ଟିମ୍ ଆସି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ଆଉ ଏବେ ଖୋଜାଖୋଜି ଚାଲିଛି, ପ୍ରକୃତରେ ସେ ଦୁର୍ବୃତ୍ତ କିଏ ଥିଲା, ଯିଏକି ଏହି ଘର ଭିତରେ ପଶିଥିଲା।